ଜିଲ୍ଲା ହାଲଚାଲ ଆଜି ରହିଛି ସମ୍ବଲପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା ସର୍କିଟ ହାଉସଠାରେ ପାନୀୟ ଜଳ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଯେଉଁ ଅଞ୍ଚଳରେ ପାନୀୟ ଜଳ ସଙ୍କଟ ରହିଛି, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳ ଓ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଦୁଇଟି ଚିଠି କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହାସହ ଯେଉଁ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ରହିଛି, ସେଠାରେ ତୁରନ୍ତ ନଳକୂପ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ପାନୀୟ ଜଳ ସଙ୍କଟ ଥିଲେ ବିଭାଗ ପକ୍ଷରୁ ଅନେକଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ସେହି ସ୍ଥାନଗୁଡ଼ିକୁ ତୁରନ୍ତ ଚିହ୍ନଟ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି। ସେହିପରି 19 ପ୍ରକାର ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରିତ କରାଯାଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହା କ୍ରୟ କରାଯିବ ବୋଲି ସେ କହିଛନ୍ତି। ତେନ୍ତୁଳି ଦର 36 ଟଙ୍କା ରଖାଯାଇଥିବା ବେଳେ ଏହାକୁ ମାର୍ଚ୍ଚ 15ରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ କିଣାଯିବ। ସେହିପରି ଶାଳ ମଞ୍ଜି 20 ଟଙ୍କା ରଖାଯାଇଥିବା ବେଳେ ଏହା ମେ ମାସରୁ ଜୁନ୍ ମଧ୍ୟରେ କ୍ରୟ କରାଯିବ। ଏଥିପାଇଁ କୌଣସି ବ୍ୟତିକ୍ରମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ସମୟ, ପିଇବା ପାଣି ପାଇଁ ସଙ୍କଟର ବି ମୁହୂର୍ତ୍ତ। ସେହି ଦୃଷ୍ଟି ନେଇ ବିଭାଗ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ଯୋଉଠି ପାଣିର ସଙ୍କଟ ଅଛି, ଯୋଉଠି ସମସ୍ୟା ଅଛି, ଲେଟର ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛନ୍ତି। ଯୋଉଠି ଟ୍ୟୁବୱେଲ ହବ, ତୁରନ୍ତ ଖୋଲିବାର ବ୍ୟବସ୍ଥା ଆଖି ଆଗରେ ରଖି ଠିକ କରାହେଇଛି। ଯୋଉଠି କି 71 ଜନସଂଖ୍ୟା ବିଶିଷ୍ଟ ଗାଁ ଥିବ କିମ୍ବା ବହୁତ ଦୂରରେ ଥିବା ପଡ଼ା, ଏ ପ୍ରକାର ସ୍ଥାନକୁ ପ୍ରତିନିଧି ମାନେ ଚିହ୍ନଟ କରିବେ। ପଞ୍ଚାୟତ ବିଭାଗରେ କାମ କରୁଥିବା RWSS ସହିତ ଯୋଉମାନେ PO ଅଛନ୍ତି ପଞ୍ଚାୟତ ଲେବୁଲର, ସେମାନଙ୍କର ଦାୟିତ୍ୱ ଅଛି ଯେ ସେହି ଜାଗା ଗୁଡ଼ିକ ଚିହ୍ନଟ କରି ଟ୍ୟୁବୱେଲ ଖୋଲିବା ପାଇଁ ପ୍ରସ୍ତାବ ତୁରନ୍ତ ଦେବା ପାଇଁ ବିଭାଗ ତରଫରୁ ଏ ଚିଠି ହେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଆସି ଜନ ଔଷଧି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ସପ୍ତମ ଜନଔଷଧି ଦିବସ ଅବସରରେ ସିନ୍ଦୁରପଙ୍କଠାରେ ଏହି ଜନଔଷଧି କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏଲୋପାଥିକ ଔଷଧର ଦାମ ବଢ଼ିଗଲାଣି ଓ ସାଧାରଣ ପରିବାର ତଥା ଗରିବ ପରିବାରର ଲୋକେ ଏହାକୁ କିଣିବା କଷ୍ଟକର ହେଉଛି। ଫଳରେ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସପ୍ତମ ଜନଔଷଧ ଦିବସ ଅବସରରେ ନିଶ୍ଚିତ ଭାବରେ କେନ୍ଦ୍ରକୁ ଉଦ୍ଘାଟନ କରିବା ଏ ମୋ ପାଇଁ ଗୋଟେ ବଡ ଖୁସିର କଥା, ସମ୍ବଲପୁର ପାଇଁ ମଧ୍ୟ। ମଣିଷ ଦେହରେ ସବୁବେଳେ କୌଣସି ନା କୌଣସି ପରିସ୍ଥିତିରେ ରୋଗ ଜନ୍ମ ହୁଏ। ରୋଗକୁ ଉପଶମ କରିବା ପାଇଁ, ଭଲ କରିବା ପାଇଁ ଧୀରେ ଧୀରେ ଏଲୋପାଥିକର ଔଷଧର ଦାମ ଏତେ ବଢିଗଲାଣି ଯେ ତାକୁ ସାଧାରଣ ପରିବାରର, ଗୋଟେ ଗରିବ ପରିବାର ଲୋକଟେ ବ୍ୟବହାର କରିବା, ଚିକିତ୍ସା କରିକିରି ଭଲ କରିବା କାଠିକର ପାଠ ହେଇ ପଡୁଥିଲା। ଏଇ ପରିସ୍ଥିତି ଭିତରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗରିବ ଲୋକମାନଙ୍କର ପ୍ରତି କିଭଳି ଭାବରେ ଅତି କମ ପଇସାରେ କିଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇ ପାରିବ, ସେଥିପାଇଁ ଜନୌଷଧି ଏହାର ଆବଶ୍ୟକତାକୁ ଆଧାର କରିକିରି ଏ କେନ୍ଦ୍ର ଗୁଡ଼ିକ ଖୋଲିବା ପାଇଁ ବହୁତ କମ ପଇସାରେ ଏକ ଗୁଣାତ୍ମକ ଜେନେରିକ ମେଡିସିନ ଆଜି ଲୋକମାନଙ୍କୁ ବିତରଣ କରିବା ପାଇଁ ସାରା ଭାରତ ବର୍ଷରେ ଏହାକୁ ଚେଷ୍ଟା ଚାଲିଛି। ଏବେ କିଛି ସମ୍ବାଦ ଆମ ସମ୍ବାଦଦାତାଙ୍କ ଠାରୁ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ଲକ୍ଷପତି ଦିଦି ଯୋଗ ଦେଇଥିଲେ। ଏନେଇ ଉପସ୍ଥିତ ଥିବା ସମସ୍ତ ମହିଳାଙ୍କୁ କେମିତି ସ୍ୱାବଲମ୍ବୀ ହେବେ ସେ ନେଇ ଟ୍ରେନିଂ ଦିଆଯିବା ସହ ନିଜେ ଗୋଟିଏ ଗୋଟିଏ ଲକ୍ଷପତି ଦିଦି ହୋଇପାରିବେ ନେଇ ପରାମର୍ଶ ଦିଆଯାଇଛି। ହୀରାକୁଦ ଡ୍ୟାମ୍ର ବାମ ଡାଇକ୍ରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ ପୁଣି ଥରେ ଆରମ୍ଭ ହେବ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଓ ଜୀବଜନ୍ତୁଙ୍କ ସୁରକ୍ଷା ଏବଂ ନଦୀର ପର୍ଯ୍ୟାବରଣ କ୍ଷୟକୁ ହ୍ରାସ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରିଛନ୍ତି। ଟିମ୍ ହୀରାକୁଦର ଅତିରିକ୍ତ ସ୍ପିଲୱେ, ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫନ୍ ଅଞ୍ଚଳ ବୁଲିବା ସହ ଅଶୋକ ନିବାସରେ ବୈଠକ କରିଛନ୍ତି। ଏହି ଟିମ୍ରେ CWC, world ବ୍ୟାଙ୍କର ଅଧିକାରୀ ସାମିଲ ଅଛନ୍ତି। ଏଥିପାଇଁ 844 କୋଟି ଟଙ୍କା ଲାଗିପାରିବ ବୋଲି ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ବଲପୁରର ଅଇଁଠାପାଲିସ୍ଥିତ ବିର୍ସା ମୁଣ୍ଡା ମଇଦାନରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯାଇଛି। 7 ଦିନ ଧରି ଏହି ମେଳା ଚାଲିଥିବା ବେଳେ ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ନିଜର ଉତ୍ପାଦନ ବିକ୍ରୟ କରିବା ସହ ନିଜର କୌଶଳ ଉଦ୍ୟମିତା ପ୍ରଦର୍ଶନ କରିଛନ୍ତି। ଏହା ସହ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ନୃତ୍ୟ କଳା ଆୟୋଜନ ମଧ୍ୟ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।